ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ମୁଁ ତାଙ୍କମାନଙ୍କ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହା ପସନ୍ଦ ଆସିବ। ତ କଥା ନ କହି, ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଥିଲେ ରୀତି ଯୁଗର ସର୍ବଶ୍ରେଷ୍ଠ କବି, ତାଙ୍କ ବିଷୟରେ କିଛି ପ୍ରଶ୍ନ ଆଉ ଏବଂ ତାର ଉତ୍ତର ଜାଣିବା। କ୍ୱେଶ୍ଚନ୍ ନମ୍ବର 1, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମିତ? ଘୁମୁସର ରାଜବଂଶରେ। ଉପେନ୍ଦ୍ର ଭଞ୍ଜଙ୍କ ପିତାମହଙ୍କ ନାମ କ'ଣ? ଧନଞ୍ଜୟ ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ନୀଳକଣ୍ଠ ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେତେ ବୟସରେ ନିଜ ପିତାକୁ ହରାଇଥିଲେ? ନା, 15 ବର୍ଷ ବୟସରେ। କେତେ ବୟସରେ ଉପେନ୍ଦ୍ର ଭଞ୍ଜ ପ୍ରଥମ ବିବାହ କରିଥିଲେ? 18 ବର୍ଷ ବୟସରେ। ଉପେନ୍ଦ୍ର ଭଞ୍ଜଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ ଥିଲା? ନା, ଲାବଣ୍ୟବତୀ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ? ନା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପେନ୍ଦ୍ର ଭଞ୍ଜଙ୍କୁ କିଏ ବୀରବର ଉପାଧି ଦେଇଥିଲେ? ନା, ନୟାଗଡ଼ ରାଜା ପୁରୁଷୋତ୍ତମ ମାନ୍ଧତା। କିଏ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରିଥିଲେ? ନା, ମହେନ୍ଦ୍ର ପଟ୍ଟନାୟକ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ? ନା, ରାମ ତାରକା ମନ୍ତ୍ର। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ହୃଦୟର ସହକାରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।